आज ମୁଁ ସରସ୍ୱତୀ ପୂଜାରେ କ'ଣ କଲି ଆସ ଦେଖିବା। ସକାଳୁ ସକାଳୁ ଉଠି ଗାଧେଇ ଠାକୁରଙ୍କୁ ପୂଜା କଲି। ମୋ ପୁଅର ସବୁ ବହି ଯାହା ଥିଲା ସ୍କୁଲର ତାଙ୍କୁ ସବୁ ରଖିଲି ଠାକୁର ପାଖରେ। ଦୀପ ଧୂପ ଝୁଣା ଦୀପ ସବୁ ଲଗେଇଲି ଠାକୁରଙ୍କୁ, ଆଉ ଭଲସେ ସଜେଇକି ପୂଜା କଲି ଠାକୁରଙ୍କୁ। ତାପରେ ମୁଁ ରେଡ଼ି ହେଇକି ତଳକୁ ଯାଉଥିଲି, ମୋ ପୁଅ କହିଲା ମାମା ରୁହ ତମର ଗୋଟେ ମୁଁ ଫଟୋ ଉଠେଇଦେବି। ଆମ ଘର ପାଖରେ ଅଷ୍ଟପ୍ରହରୀ ଭୋଜି ଥିଲା। ଆମେ ଘୁଷୁରୀ ପଲ ସବୁ ରେଡ଼ି ହେଇକି ତଳକୁ ଆସିଲୁ। ତଳକୁ ଆସିଲା ପରେ ସମସ୍ତେ ଟିକେ ଗପସପ୍ କଲେ। ଗପସପ୍ କରିକି ତାପରେ କହିଲେ ଆସ ଟିକେ ଠିଆ ହେଇକି ଫଟୋ ଉଠେଇଦେବା। ତାପରେ ସବୁ ଟଣାଟଣି ହେଇକି ଆସିଲେ, ଆସିକି ଫଟୋ ଟିକେ ଉଠେଇଦେଲେ। ଗୋଟେ ଫଟୋ ମନକୁ ଗଲାନି, ତାପରେ କହିଲେ ଚାଲ ଆଉ ଗୋଟେ ଫଟୋ ଉଠେଇବା। ତାପରେ ଲାଇନ୍ ବାନ୍ଧିକି ଠିଆ ହେଇକି ଫଟୋଟା ଉଠେଇ ଚାଲି ଚାଲି ଯାଇ ଠାକୁରଙ୍କ ପାଖରେ ପହଞ୍ଚି ଗଲୁ। ଆଉ ଠାକୁର ବହୁତ ସୁନ୍ଦର ସଜା ହେଇଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କର ନାମ ସଂକୀର୍ତ୍ତନ ଚାଲିଥିଲା। ମୁଁ ଯାଇ ଠାକୁରଙ୍କୁ ନମସ୍କାର କଲି, ଆଉ ମୋର ଗୁହାରି ଜଣେଇଲି ଠାକୁରଙ୍କ ପାଖରେ। ତାଙ୍କ ଘର ଭିତରକୁ ଏଣ୍ଟ୍ରି କଲା ବେଳକୁ ଦେଖିଲା ବେଳକୁ 3 ମୂର୍ତ୍ତି ବସିଥିଲେ, ଜଣେ ଚିନି ଭାଉଜ, ଜଣେ ପିନୁ ଆଉ ଜଣେ ମୁଁ। ତାଙ୍କ ଘରକୁ ବହୁତ ସୁନ୍ଦର ଭାବରେ ସେମାନେ ଡେକୋରେଟ୍ କରିଛନ୍ତି, ଆଉ ଫୁଲ ଫୁଲ ସଜେଇଥିଲେ। ମୁଁ ଯାଇକି ଟିକେ ତାଙ୍କ ଫୁଲ ଦେହରେ ହାତ ମାରିଦେଲି। ତାପରେ ମେନ୍ ଜାଗାରେ ଆମେ ଯାଇକି ପହଞ୍ଚି ଗଲୁ, ଯେଉଁଠି ଖାଇବା ହେଉଥିଲା। ଆମେ ସମସ୍ତେ ସାଙ୍ଗ ହୋଇକି ଯାଇଥିଲୁ ସାଙ୍ଗମାନେ ଦେଖ, କିନ୍ତୁ ଖାଇଲା ବେଳେ ସବୁ ଅଲଗା ଅଲଗା ହେଇଗଲୁ। ଖାଇଲା ବେଳେ ଗପସପ୍ ହେଲେ ଆଉ ଖାଇ ହେବନି, ସେଥିପାଇଁ ଆମେ ସବୁ ଅଲଗା ଅଲଗା କିଏ କୁଆଡ଼େ ଛିନଛତ୍ର ହେଇକି ଖାଇସାରି ଆସି ଚିନୁ ଭାଉଜର ପିଣ୍ଡାରେ ଆମେ ବସିଗଲୁ। ମୁଁ ତ 2 ଦିନ ପାଇଁ ଖାଇଦେଇଛି, ଆଉ ଖାଇବିନି। ସବୁ ହସିଲେ ମୋ କଥା ଶୁଣିକି। ସେ କଥା ହେଲା ବେଳେ ଅଞ୍ଜନା ଗୋଟେ ବ୍ଲାଉଜ୍ ସିଲେଇ କରିକି ଆଣିଥିଲା, ତାକୁ ଦେଖିଲୁ। ତା ଡିଜାଇନଟା ବି ବହୁତ ବଢ଼ିଆ ଲାଗିଲା। ରହିଲି, ଜୟ ଜଗନ୍ନାଥ।